ମୁଁ କାମ କରିକି ରଖିଥିଲି 1000 ଟଙ୍କା, ମୋ ପୁଅ ଆସିବ, ରଜ ଗୋଟେ ପହଞ୍ଚିଲାଣି ଆମର, ଆଉ ସଉଦା ତେଲ ଖର୍ଚ୍ଚ ସବୁ ମୁଁ ଯୋଗେଇମି, ଛୁଆମାନେ ମୋର କଟି କଟି ସ୍କୁଲ ଯାଉଛନ୍ତି, ଗୋଟେ 7 ବର୍ଷର ଗୋଟେ 12 ବର୍ଷର, ଆଉ ଏଇଟା ଗୋଟେ ବଡ଼ ପୁଅ ଯାଇଥିଲା। ୟୁପିରୁ ଫେରିଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ତେନ୍ତୁଲଦା ପଞ୍ଚାୟତର ଜୁଣୁଦା ଗାଁକୁ। ସ୍ଥାନୀୟ ଲୋକ ଗ୍ରାମବାସୀ ବାରଣ କରିଥିଲେ ଘରେ ନ ରହିବା ପାଇଁ, ଆଉ କହିଥିଲେ ଯେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ପରାମର୍ଶ ଦେଇଥିଲେ। ତେବେ ଏନେଇ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଯୋଗାଯୋଗ କରିଥିଲେ, ଆଉ ସରପଞ୍ଚ ଯେହେତୁ କିଛି ଏହାର ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ସେ 5 ଜଣ ଆସି ଏଇଠାରେ ଥିବା ଶ୍ମଶାନ, ଏଇ ଶ୍ମଶାନ ଗୃହରେ ସେମାନେ ରହିଛନ୍ତି ଗତକାଲି ଅପରାହ୍ନରୁ ଆଜି ଏ ପର୍ଯ୍ୟନ୍ତ। ସେମାନେ କେତେ ଦିନ ହେଲା ଯାଇ କେଉଁଠି ରହିଥିଲେ ଆଉ କେବେ ଫେରିଥିଲେ, ତାଙ୍କୁ ଏଠାକୁ କେମିତି ଅଣାଯାଇଥିଲା? ସିଏ ଆମର ଟାଟା ପହଞ୍ଚିଲେ, ଟାଟାର ମୋତେ ଫୋନ୍ କଲେ, ଭାଇ ଆମେ ଚାଲି ଚାଲି ଯାଉଛୁ ଆଉ ଘରୁ ପଇସା ପତ୍ର ନେଇକି ଆସ। ମୁଁ ଯାଇକି ଆଶା ଦିଦିକି ଜଣେଇଲି, ଅଙ୍ଗନବାଡ଼ି ଦିଦିକି ଜଣେଇଲି, ସରପଞ୍ଚକୁ ଜଣେଇଲି, ଆଉ ଗାଡ଼ିର କିଛି ବ୍ୟବସ୍ଥା କର ତାଙ୍କୁ ଛୁଆକୁ ଆଣିବା ପାଇଁ। ଆଉ ସେ କହିଲେ ନା ତୁମେ ନିଜେ ଭଡ଼ା କରି ତାଙ୍କୁ ନେଇଆସ। ମୁଁ ହାତରୁ ନିଜେ ପଇସା ଖର୍ଚ୍ଚ କରି ଯାଇକି ତାଙ୍କୁ ନେଇକି ଆସିଲି। ତାଙ୍କୁ କିଏ ବାରଣ କରିଥିଲା ଆଉ କ'ଣ ପରାମର୍ଶ ଦେଇଥିଲେ? ଗାଁ ଲୋକ ଇଏ କହିଲେ ତାଙ୍କୁ ଏଠି ରଖନି, ତାଙ୍କୁ ନେଇକି ଶ୍ମଶାନ ଘରେ ରଖ। କାରଣ କ'ଣ? ସେ କହିଲେ ଆମେ ତାପରେ ତାଙ୍କୁ ସକାଳୁ ବ୍ୟବସ୍ଥା କରିକି ପଠେଇବା, କିନ୍ତୁ ନେଲେ ନାହିଁ। ଏ ନେଇ ଆପଣ କାହା କାହାକୁ ଜଣେଇଛନ୍ତି? ଅଙ୍ଗନବାଡ଼ି ଦିଦି ଜଣେଇଛି, ସରପଞ୍ଚ ଜଣେଇଛି, ଆଶା ଦିଦି ଜଣେଇଛି, ସମସ୍ତଙ୍କୁ ଜଣେଇଛି। ଗତକାଲି ଯେତେବେଳେ ସେମାନେ 5 ଜଣ ଫେରିଲେ ପ୍ରବାସୀ ଶ୍ରମିକ ଘରକୁ, ଆପଣମାନେ କ'ଣ ତାଙ୍କୁ ପରାମର୍ଶ ଦେଇଥିଲେ? ଆମେ ସଙ୍ଗେ ସଙ୍ଗେ ତାଙ୍କୁ କହିଥିଲୁ ତାଙ୍କ ପରିବାର ଲୋକଙ୍କୁ ଯାଇକି ଲୋକାଲ ସରପଞ୍ଚଙ୍କ ସହିତ କଥା ହେବା ପାଇଁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ। ତାପରେ ସେମାନଙ୍କର ପ୍ରତିକ୍ରିୟା ଯାହା ମିଳିଲା, ସେଠିକାର କ୍ୱାରେଣ୍ଟାଇନ୍ ସେଣ୍ଟର ଏବେ ବିଡିଓଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ଅଛି, ତେଣୁ ତାପରେ ଆମେ ଯୋଗାଯୋଗ କଲୁ ପାଖ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ। ତାପରେ ମୁଁ ଏଠିକାର ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି VLW, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ସେ କହିଲେ ଯେହେତୁ ବିଡିଓଙ୍କର ନିର୍ଦ୍ଦେଶ ଅଛି, ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ବନ୍ଦ ଅଛି, ଆପଣ ଗୁଡ଼ୁଦା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କୁ ପଠାନ୍ତୁ। ତାପରେ ଗୁଡ଼ୁଦା ପଞ୍ଚାୟତର ସରପଞ୍ଚଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ତାପରେ ସିଏ କହିଲେ ଯେ ନା ଏଠି ଆମର ଯେହେତୁ ଆଉ 2 ଦିନ ଅବଧି ଅଛି, ନୂଆ ଲୋକ ଆମେ ରଖିବୁ ନାହିଁ। ତାପରେ ତାଙ୍କ ପରିବାର ଲୋକ ନିରୁପାୟ ହେଲେ, ଯେହେତୁ ସାମାଜିକ ଦୂରତା ରକ୍ଷା କରିବା କଥା ଉପରେ ନିର୍ଭର କରିକି ଆମ ଗାଁ ପାଖର ଟିକିଏ ଦୂରର 1/2 କିଲୋମିଟର ଦୂରିଆର ସେ ପୋଖରୀ ପାଖରେ ଗୋଟେ ଶ୍ମଶାନ ଗୃହ ତିଆରି ହୋଇଥିଲା, ସେଠି ସେମାନେ ଥିଲେ। ଘର ଲୋକ ତାଙ୍କୁ ଆଣିକି ଖାଦ୍ୟ ପାନୀୟ କିଛି ରାତିରେ ଦେଇଥିଲେ, ଆଉ ରାତି ସାରା ସେମାନେ ସେଇ ଅନ୍ଧାର ଭିତରେ ଅଛନ୍ତି, ବିପଦପୂର୍ଣ୍ଣ ଅବସ୍ଥା ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିନାହିଁ। ସକାଳେ ପୋଲିସ ପ୍ରଶାସନ, ତହସିଲଦାର, BDO ରେମୁଣା ସମସ୍ତଙ୍କ ସାଥିରେ ଯୋଗାଯୋଗ କରିଛୁ। ତେବେ ଆମ ସହ ଅଛନ୍ତି ଆଉ ଜଣେ ପରିବାରର ସଦସ୍ୟ, ସେ ପିଲାଙ୍କର ମା ଅଛନ୍ତି, ସେ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। କେଉଁଠିକି ଯାଇଥିଲେ ଚେନ୍ନାଇ ନା ତାମିଲନାଡ଼ୁ ବାବୁ, ମୁଁ ଜାଣିନି। ମୁଁ ତ ଆଉ ଦିଲ୍ଲୀ ଯାଇଥିଲେ କହୁଛନ୍ତି, ସମସ୍ତେ ଦିଲ୍ଲୀ ଯାଇଥିଲେ, ମୁଁ ତ ଜାଣିନି କିଛି ଜାଗା। ମୋର ତ ମୂର୍ଖ ଲୋକ ଭାଇ, ମୋ କାମ କନେ, ମୋ ଛୁଟିଆ ଛୁଟିଆ ଛୁଆ, ମୁଁ ତଥାପି ବିଧବା, 10 ବର୍ଷ ହେଲାଣି ବିଧବା ହେଇଛି। ବିଧବା ହେଇକି ମୋ ପୁଅ ମୋ ଦୁଃଖ ସହିଲାଣି। ମୋ ପୁଅ ମୋତେ କହିଲା, ମା ମୁଁ ଯିବି ବାହାରକୁ। ମୁଁ ତ ମନା କରୁଛୁ ବା, ତୁ ଯାଇନି ବାହାରକୁ। ବାଧ୍ୟ ହେଇକି ପିଲା ମୋର ଚାଲିଗଲା ବାହାରକୁ। ହଉ, ଯଦି ଗଲା ତ ଗଲା, ଗାଁ ଲୋକ ବି କିଛି ବୁଝୁନାହାନ୍ତି। ସେ କାଲି ଫେରିଲା ବେଳେ ମୋ ଜଇଁ ଗଲା, ତାକୁ ଆମେ ସମସ୍ତେ ହେଇକି ପଇସା ଉଠେଇଲେ। ତାପରେ ମୁଁ କାମ କରିକି ରଖିଥିଲି 1000 ଟଙ୍କା, ମୋ ପୁଅ ଆସିବ, ରଜ ଗୋଟେ ପହଞ୍ଚିଲାଣି ଆମର, ଆଉ ସଉଦା ତେଲ ଖର୍ଚ୍ଚ ସବୁ ମୁଁ ଯୋଗେଇମି, ଛୁଆମାନେ ମୋର କଟି କଟି ସ୍କୁଲ ଯାଉଛନ୍ତି, ଗୋଟେ 7 ବର୍ଷର ଗୋଟେ 12 ବର୍ଷର, ଆଉ ଏଇଟା ଗୋଟେ ବଡ଼ ପୁଅ ଯାଇଥିଲା। କାଲି ଯେତେବେଳେ ଫେରିଲେ ତୁମ ଘରକୁ ପିଲା ପହଞ୍ଚିଲା, ସେତେବେଳେ ଘରେ ରଖିଲେନି କାହିଁକି? ଘର ଗାଁ ଲୋକ ଛାଡ଼ୁନାହାନ୍ତି, ଗାଁ ଲୋକ କ'ଣ କଥା ମାନିବୁ? ସେଥର ତ କେତେ ଲୋକ ଗାଳି ଦେଉଛନ୍ତି, ସେ କରୁଣା ଦିନିକି ଆସୁଛନ୍ତି, ଗାଁକୁ ପଶିତେ ଦିଅନି, ସେ ତାଙ୍କେ ମାର, ତାଙ୍କ ବଂଶ ସାରାକୁ ସବୁ କାଢ଼, କାହାକି ଛାଡ଼ିବାନି, ମାରିବା ପାଇଁ ବି ଗାଁର କହୁଛନ୍ତି, ମାରିଦିଅ ତାଙ୍କେ, ତ ସେମାନଙ୍କୁ ଖେଦି ଦିଅ, ସେ ଗାଁର ରହିତେ ଦିଅନି, ସେ କରୁଣାଙ୍କୁ ଦିନିକି ଆଇଛନ୍ତି, ସମସ୍ତେ କହିଛନ୍ତି ଏଇ କଥାଟା। ତାପରେ ଆମେ କହିଲେ, ହଁ ଆମେ କରୁଣା ଆମ ଛୁଆ ଗୁଡ଼ା ନେଇକି ଆସୁଛନ୍ତି, ଆମେ ତ କରୁଣାକୁ ଘରକୁ ନେଉନା, ଆମେ କରୁଣାକୁ ଏଇ ବାଟେ ଏଇଠି ଥୋଇ ଦେଇକି ଯାଉଛେ, ଆଉ ତମେ ଭଲରେ ରୁହ, ଆମ ଛୁଆମାନେ କରୁଣା ଦିନିକି ଆସୁଛନ୍ତି, ଆମର ବାହାରେ ରଖିଦେଉଛେ, ଆମେ ଘରକୁ ନେଉନା କି ତମ ଗାଁକୁ ବି ନେଉନା। ଆମେ
ଯେତେବେଳେ ପିଲାମାନଙ୍କୁ ଏଇ କଥା ଶୁଣିକି ପିଲାମାନଙ୍କୁ ଏଇ ଶ୍ମଶାନରେ ରଖିଲେ ତେ ତାପରେ ଆପଣଙ୍କ ପ୍ରତି ଆପଣଙ୍କ ପରିବାର ପ୍ରତି ପୁଣି କ'ଣ ସମସ୍ୟା ଉପୁଜିଲା? ସମସ୍ୟା ଆଉ କିଛି ଉପୁଜିବ, ତାପରେ ଆମ ଛୁଆ ସମସ୍ତେ ଫୋନ କରିକି କଥା ହେଇନି, ପାଣି ପାଇଁ ବି ବାରମ୍ବାର ମନା କଲେ, ଗଡ଼ିଆ ଘାଟକୁ ଏଇ ଗଡ଼ିଆର ଗାଧୋଉଥିଲେ, ମୁଁ ଆସିନି ସେତେବେଳକୁ ପଖାଳ ଦିଟା ଦିନିକି, ମୋ ପୁଅ ଫୋନ କଲାନି, ମା ପଖାଳ ଦିନିକି ଜଲ୍ଦି ଆ, ମତେ ଭୋକ ଲାଗିଲାଣି, ଗାଧେଇଥିଲୁ ଏଠି ଏଠି ଗାଧେଇ ବାବା ବାବଦର ଆମ ସରପଞ୍ଚ ୱାର୍ଡ ମେମ୍ବର ସେମାନେ ସମସ୍ତେ କହିଲେ, ଆଉ ଆମ ଗାଁ ଲୋକ ବି କହିଲେ, ସେ ଗଡ଼ିଆର ଛୁଇଁଛନ୍ତି ପାଣି, ଆଉ ସେମାନେ ସେ ଗଡ଼ିଆକୁ ନ ପଶୁଛନ୍ତି, ଆଉ ତାଙ୍କେ ବାଲ୍ଟି ଗଗରା ନେଇକି ଦେଇ ଆସିବୁ, ସେ ଗଡ଼ିଆ ଯେମିତି ନ ଛୁଅନ୍ତି, କରୁଣା ହେଇଛନ୍ତି, ସେ କରୁଣାର ସେଠି ଗାଧୋଉଛନ୍ତି, ଆମକୁ ବି କରୁଣା ହବ, ଗାଁ ସାରା କରୁଣା ହବ, ସମସ୍ତେ କହିଲେ। ତାପରେ ମୁଁ କହିଲି, ବା ତମେ ପୋଖରୀକି ବି ଓହ୍ଲେଇବନି, ଆମର ହଉଛୁ ପୋଖରୀକି ଓହ୍ଲେଇବନି, ଏଇ ମଶାଣର ରହିଥିବ, ଆମେ ଗଗରା ଆଣୁଛେ, ଗଗରା ବାଲ୍ଟି ଆଣୁଛେ, ଏଇଠି ଗଗରା ବାଲ୍ଟିର ପାଣି ଦେଖିକି ଆମେ ହଉଛୁ ଗାଧୋଇ ପଡ଼ିବ, ଏଇଠି ତାଙ୍କ ଗଡ଼ିଆକୁ ପୋଖରୀକି ଓହ୍ଲେଇବନି। ଗାଁ ଲୋକ ବାରମ୍ବାର କହୁଛନ୍ତି, ମାନେ ତମେ କାହାରି ଘରକୁ ଯିବନି କି କାହାରି ପୋଖରୀକି ଯିବନି, କାରଣ କାହାରି ବିଲବାଡ଼ିକି ବି ଯିବନି, ସେଇ ମଶାଣୀ ଘର ଭିତରେ ହଗିବ, ମୁତିବ, ସେଇଠି ଖାଇବ, ସେଇଠି ରହିଥାଅ, କେଣେ ବି ଯିବନି, କାହାରି ବିଲବାଡ଼ିକି ବି ଯିବନି, କି ଝାଡ଼ା ଫେରତେ ବି ମୁଁ ମନା କରୁଛି, କେଣେ ଯିବନି ଛୁଆ ଝାଡ଼ା ଫେରତେ, ମୁଁ ସକାଳୁ ଆସିଥିନି, ମନା କରିକି ଯାଇଛି, ମୁଁ ଛୁଆ ଝାଡ଼ା ଯିବନି, ଯିବ ତ ଘର ଆମର ଖାଇତେ ପିଇତେ ବି ନାହିଁ, ମୁଁ ଟିକେ କାମ ଦାମ କରିତେ ଯାଏ, ମୁଁ କାମକୁ ବି ଯାଇନାହିଁ, କାଲି ଛୁଆ ଆସିଲା ପାଖରୁ, ମୁଁ କାଲି ପାଖରୁ ଆଉ କାମକୁ ଯାଇନାହିଁ, ଆମେ ଗରିବ ଲୋକ, ଆଉ ଖଟିନେ ମୁଁ ଆଣିକି ଦେମି ପାଞ୍ଚଟା ଛୁଆଙ୍କୁ ମୋର। ତାଙ୍କ ବ୍ୟବସ୍ଥା କୌଣସି ପ୍ରକାର ହେଇପାରିନାହିଁ, ଯାହା ପାଇଁ ଏବେ ବି ସୁଦ୍ଧା ଶ୍ମଶାନରେ ଅଛନ୍ତି ପାଞ୍ଚ ଜଣ ବ୍ୟକ୍ତି। ଆଉ ଏପଟେ ଗ୍ରାମବାସୀଙ୍କୁ ମଧ୍ୟ ବାରଣ କରାଯାଉଛି ପୋଖରୀକୁ ନ ଯିବା ପାଇଁ, ଆଉ ଟିୱେଲରୁ ପାଣି ନ ନେବା ପାଇଁ। ଇଏ ଗୋଟେ ଯେଉଁ ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେଉଛି, ଏହାକୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ହୋଇପଡ଼ିଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ଓଟିଭି ଡିଜିଟାଲ ସେଇ ବିଷୟ।